ଆସିଥିନି ବ୍ଲକ୍ କୁ ବିଡିଓଙ୍କ ପାଖକୁ ଆସିଥିନି, ସେ ଜଣେଇବାକୁ ଆସିଥିନି। ସେଦିନ ଆସିକି ଆପ୍ଲିକେସନ୍ ଦେଇକି ଯାଇଥିନି ବିଡିଓଙ୍କୁ ଲେଖିକି, ତାପରେ ଜେଇଙ୍କ ପାଖକୁ ଛାଡ଼ିଥିନି। ତାପରେ ଜେଇ ଇଏ ବିଡିଓଙ୍କୁ ପୁଣି ଆସି ଜଣେଇଲା ପରେ ସିଏ ମାନିଲେନି, କାମ ଆରମ୍ଭ କଲେ। ରାସ୍ତା କାମ ଆମ ଆମ ନିଜ କିଣସ କିଣିଥିଲେ ଶାଶୁ ଯେଉଁ ଜାଗା, ଶାଶୁ ଶ୍ୱଶୁରଙ୍କ ଜାଗାର ସିଏ ହେଉଛି ମାନେ ରାସ୍ତା କରିଛନ୍ତି, ଗଭର୍ଣ୍ଣମେଣ୍ଟ ରାସ୍ତା ଗୋଟେ ହେଉଛି, ଗଭର୍ଣ୍ଣମେଣ୍ଟ ରାସ୍ତା ସେଠି ହେଉଛି। ଆମେ ମନା କଲୁ ଏଠି କାମ କରତେ, ମନା କଲା ପରେ ମାନିଲେନି, ସିଏ ତାଙ୍କର କାମ କଲେ ଏଠି। ରାସ୍ତା ମାନେ ଗଛ, ଆମର ଗଛ ଥିଲା ସେ ରାସ୍ତାରେ ବି ଗଛ ଥିଲା, ସିଏ କଟା ହେଇଛି ଆଉ ବାଡ଼ ଉପୁଡ଼ା ହେଇଛି, ଉପୁଡ଼ା ହେଇକି ରାସ୍ତା କରାହେଉଛି। ସେମାନେ କାମ କରୁଛନ୍ତି, ଯେଉଁମାନେ ଠିକାଦାର ମାନେ କାମ ନେଇଛନ୍ତି ସେଇମାନେ କାମ କରୁଛନ୍ତି। ଆଉ ଇଏ ଠିକାଦାର ଆମକୁ ଦେଖା ଦେଇନାହାନ୍ତି, ଯେଉଁ ଠିକାଦାର ଯିଏ ଦେଇଛନ୍ତି ସେଇ ଆମ ସେଇ ମାନେ ଭାଇ ଭତିଶା ଭିତରେ ସେ ଲୋକ ଅଛନ୍ତି, ଆଉ ସେମାନେ କାମ କରୁଛନ୍ତି, ଆଣିକି ଢାଳୁଛନ୍ତି ରାସ୍ତାର, ସେ ଗୁଡ଼ି ବାଲି ପାଖରେ ରହିଛନ୍ତି ସେ ଠିକାଦାରଙ୍କୁ ଇଏ କ'ଣ କରୁଛି ସେ ଭାଇଙ୍କ ଭିତରେ ସେ ତାଙ୍କ ଇଏର। ମୁଁ ଏଠି ବିଡିଓ ସାର୍ଙ୍କୁ ଜଣେଇକି ଆଉ ଜେଇଙ୍କୁ ଜଣେଇକି ତାପରେ ଥାନାକୁ ଯାଇଥିଲି। ଏ ଗୋଟେ ମାଡ଼ଗୁଳୁ କରିଥିଲେ, ମାଡ଼ଗୁଳୁ କରିକି ସେଇ ଆମ ଯେତିକି ଲୋକ ସେଠି ଅଛନ୍ତି ସେଇ ଲୋକଙ୍କ ନାଁ ଦେଇଛି। ସେମାନେ କହୁଛନ୍ତି ଆମେ ଜାଗା ଘର ଏଠି ରାସ୍ତା ହବ, ଆମେ ଆମର କ'ଣ କରିବ ଆମେ ଦେଖିମୁ। ଆଉ ୟାକୁ ବିଡିଓ ପାଖରେ ବସିଲେ ବିଡିଓ କହିଲେ ଯେ ତୁମେ ସିଏ ରାସ୍ତା ଯଦି ହେଇଛି ଆମେ ସେଟା କ'ଣ କରିପାରିବୁ, ମାଡ଼ଗୋଳ ଭଲ ମନ୍ଦ ହେଲେ ସେଟାକୁ ତୁମେ ହେଉଛି ତୁମ ଥାନା ବୁଝିବ, ଆମେ ସେଟାକୁ ବୁଝିବୁନି। ଆସିନି ମୋ ଯେଉଁ କିଣା ଜାଗା ପୁରେ ଜୋର ଜବରଦସ୍ତ ବାଡ଼ ଘର ଉପାଡ଼ିକି ଆଉ ରାସ୍ତା କରୁଛନ୍ତି, ଗଛ କାଟୁଛନ୍ତି, ଏଇ ଗଭର୍ଣ୍ଣମେଣ୍ଟ ରାସ୍ତା କରୁଛନ୍ତି, ମାନୁନାହାନ୍ତି ଇଏ ବାଡ଼ ଘର କାହାକୁ ଉପାଡ଼ିକି। ଆମେ ତ ଦୁର୍ବଳ, ଆମେ ଆଉ ମାରଧର କରିକି ଘର ନାହିଁ ଦେଲେ ସମସ୍ତଙ୍କୁ, ମୋ ପରିବାର ସହ ସବୁ ଯାଇକି ଜଣେଇଛୁ, ବିଡିଓକୁ ଜଣେଇଛୁ। କହିଲା ପରେ ତାଙ୍କର କାମ ବନ୍ଦ କରୁନାହାନ୍ତି। ସେଟା ଜେଇଙ୍କ ରିପୋର୍ଟ ଆମେ ପାଇଛୁ, ଜେଇ ଫିଲ୍ଡ ଯାଇଥିଲେ ଏବଂ ଡିଟେଲ ତା ଉପରେ ଜେଇ ତନଖି କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ସେ ଲୋକମାନେ ମଧ୍ୟ ଆମକୁ ଗ୍ରିଭାନ୍ସ ଜଣାଇବା ପାଇଁ ଆସିଥିଲେ। ଆମେ ତାଙ୍କୁ ଯଦି ଜମିଜମାର କିଛି ପ୍ରକାର ବିବାଦ ଥାଏ, ସରକାରୀ ଏବଂ ବ୍ୟକ୍ତିଗତ ଜାଗା ମଧ୍ୟରେ କିଛି ଯଦି ଡିଫରେନ୍ସ ଇନ୍ ପରସେପ୍ସନ୍ ଥାଏ, ତାହେଲେ ତହସିଲଦାରଙ୍କ ଅଫିସ୍କୁ ମଧ୍ୟ ତାଙ୍କୁ ଆପ୍ଲାଏ କରିବାକୁ ତାଙ୍କୁ ପରାମର୍ଶ ଦିଆହେଇଛି।